1919 ଆସିଥିବା ରଲତ ନିୟମ ଏବଂ ଜାଲିଆନାୱାଲା ବାଗର ହତ୍ୟାକାଣ୍ଡ ସମଗ୍ର ଦେଶରେ ଇଂରେଜ ବିରୋଧୀ ଭାବନାକୁ ବଢ଼େଇ ଦେଇଥିଲା। ଆଜି ଆମେମାନେ ଜାଣିବା କିପରି ଏହି ଭାବନା ପରେ ଅସହଯୋଗ ଆନ୍ଦୋଳନର ରୂପ ନେଇଥିଲା। ଜାଣିବା ହଣ୍ଟର କମିଟି ବିଷୟରେ, ଭାରତ ଶାସନ ଆଇନ 1919 ବିଷୟରେ ଏବଂ ଖିଲାଫତ ଆନ୍ଦୋଳନ ବିଷୟରେ। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡର ଏକ ସରକାରୀ ତଦନ୍ତ ପାଇଁ 1919 ଅକ୍ଟୋବର 14ରେ ହଣ୍ଟର କମିଟିର ଗଠନ ହେଲା। ହଣ୍ଟର କମିଟି କହିଲା, ବିନା ସତର୍କ ସୂଚନାରେ ନିରସ୍ତ୍ର ଲୋକଙ୍କ ଉପରେ ଗୁଳି ଚଳାଇବା ଜେନେରାଲ ଡାୟରଙ୍କର ଭୁଲ ଥିଲା, ହେଲେ ତାଙ୍କୁ କୌଣସି ଦଣ୍ଡରେ ଦଣ୍ଡିତ କରାଗଲା ନାହିଁ। ଉଲ୍ଟା ଇଂଲଣ୍ଡରେ ବ୍ରିଟିଶ ଲର୍ଡ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା ଏବଂ ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଏହା ଭାରତୀୟମାନଙ୍କ ମଧ୍ୟରେ ଥିବା ଅସନ୍ତୋଷକୁ ଆହୁରି ବଢ଼େଇଦେଲା। ତାପରେ ଆସିଥିଲା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1919। ଭାରତରେ ବଢ଼ୁଥିବା ଅସନ୍ତୋଷକୁ ଆଖି ଆଗରେ ରଖି ଭାରତୀୟମାନଙ୍କୁ ଭାରତର ଶାସନ ପଦ୍ଧତିରେ ମିଶାଇବା ପାଇଁ ଇଂରେଜ ସରକାର କିଛି ନୂଆ ନିୟମ ଆଣିଥିଲେ। ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଏବଂ ସେହି ସମୟରେ ଭାରତର ଭାଇସରୟ ଲର୍ଡ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ସାମ୍ବିଧାନିକ ସଂସ୍କାରଗୁଡ଼ିକ ଡିସେମ୍ବର 23ରୁ ଭାରତ ଶାସନ ଆଇନ ବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଟ 1919 ନାମରେ ପ୍ରଚଳିତ ହେଲା। ଏହାକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। ଏଥିରେ କ'ଣ ସବୁ ଚେଞ୍ଜେସ୍ ଆସିଲା? ସେତେବେଳେ ଭାଇସରୟ ଥିଲେ ଭାରତରେ ବ୍ରିଟିଶର୍ସ ମାନଙ୍କ ପ୍ରତିନିଧି। ସେ ଡାଇରେକ୍ଟଲି ରିପୋର୍ଟ କରୁଥିଲେ ଇଂଲଣ୍ଡରେ ଥିବା ବ୍ରିଟିଶ ମନ୍ତ୍ରିମଣ୍ଡଳଙ୍କ ନିକଟରେ। ତ ଏହି ନିୟମ କହିଲା, ଭାଇସରୟ ଓ ତାଙ୍କ କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିବ। ମାନେ ଭାରତରେ ଶାସନ କିପରି ହେବ ତାହା ଇଂଲଣ୍ଡରେ ଥିବା ବ୍ରିଟିଶ ମନ୍ତ୍ରିମଣ୍ଡଳ ଡିସାଇଡ୍ କରିବ। ଏହି ନିୟମ ଅନୁଯାୟୀ ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ ମଧ୍ୟ ଲାଗୁ କରାଗଲା, ଯେଉଁଥିରେ କି ଅର୍ଥ ଓ ରାଜସ୍ୱ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ବ୍ରିଟିଶ ରାଜ୍ୟପାଳଙ୍କ ଅଧୀନରେ ରହିଥିଲା ଓ ଶିକ୍ଷା ଓ ସ୍ୱାସ୍ଥ୍ୟ ପରି ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ଭାରତୀୟ ମନ୍ତ୍ରିମଣ୍ଡଳଙ୍କ ଅଧୀନରେ ରହିଲା। ବ୍ରିଟିଶର୍ସମାନଙ୍କ ଡିଭାଇଡେଡ୍ ଆଣ୍ଡ ରୁଲ୍ ପଲିସି ପୁଣି ଆଗକୁ ବଢ଼ିଲା। ପ୍ରଥମେ ମୁସଲମାନ ଆଉ ଏବେ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଭିତ୍ତିକ ନିର୍ବାଚନ ମଣ୍ଡଳୀ ଗଠନ କରାଗଲା। ତା ସହିତ ଭୋଟ ଦାନର ଅଧିକାରକୁ ଆହୁରି ସଂକୁଚିତ କରାଗଲା। ଭାରତୀୟ ଜାତୀୟ କଂଗ୍ରେସ ଏଥିରେ ପୁରା ଅସନ୍ତୋଷ ଭାବ ବ୍ୟକ୍ତ କଲା ଆଉ ଏକ ଶକ୍ତିଶାଳୀ ରାଜସ୍ୱ ପାଇଁ ଦାବି କରିଥିଲା। ଭାରତରେ ଏସବୁ ଜିନିଷ ଚାଲିଥିଲା ବେଳକୁ ସେପଟେ ତ ଅଟୋମାନ ଏମ୍ପାୟାର ବା ତର୍କିରେ କିଛି ଏପରି ହେଲା ଯାହାକି ଭାରତୀୟ ମୁସଲମାନଙ୍କ ଭିତରେ ଇଂରେଜମାନଙ୍କ ପାଇଁ ଅସନ୍ତୋଷ ଭାବ ଆହୁରି ବଢ଼ିଦେଲା। ସେତେବେଳେ ତର୍କିର ସୁଲତାନ ଥିଲେ ମୁସଲମାନ ମାନଙ୍କର ଧର୍ମଗୁରୁ, ଯାହାଙ୍କୁ ଖଲିଫା ମଧ୍ୟ କୁହାଯାଉଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କେନ୍ଦ୍ର ଶକ୍ତି ସହିତ ମିଶି ମିତ୍ର ଶକ୍ତି ବିରୋଧରେ ଲଢ଼ି ପରାସ୍ତ ହୋଇଥିଲା। ଯୁଦ୍ଧ ପରେ ତୁର୍କୀର ବିଭାଜନ ହେଲା ଏବଂ ବ୍ରିଟିଶର୍ସମାନେ ଖଲିଫାଙ୍କ କ୍ଷମତା ହ୍ରାସ କରିବା ପାଇଁ ବିଭିନ୍ନ ନୀତି ଆଣିଲେ। ନିଜ ଧର୍ମଗୁରୁଙ୍କ ବିରୁଦ୍ଧରେ ହେଉଥିବା ଏହି ଅନ୍ୟାୟ ବିରୁଦ୍ଧରେ ଭାରତରେ ଥିବା ମୁସଲମାନମାନେ ଆନ୍ଦୋଳନ ଆରମ୍ଭ କଲେ। ଶୌକତ ଅଲି ଏବଂ ଅହମ୍ମଦ ଅଲିଙ୍କ ନେତୃତ୍ୱରେ ଭାରତରେ ଆରମ୍ଭ ହେଲା ଖିଲାଫତ ଆନ୍ଦୋଳନ। ଗାନ୍ଧିଜୀ ଦେଖିଲେ ଭାରତରେ ଥିବା ହିନ୍ଦୁ ଓ ମୁସଲମାନଙ୍କୁ ଏକାଠି କରିବା ପାଇଁ ଏହା ଏକ ଭଲ ସୁଯୋଗ, ତେଣୁକରି ସେ ଖିଲାଫତ ଆନ୍ଦୋଳନକୁ ସମର୍ଥନ କଲେ। ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଆବୁଲ କଲାମ ଆଜାଦ ମଧ୍ୟ ଖିଲାଫତ କମିଟିର ସଦସ୍ୟ ଥିଲେ। ସିଏ ଇଣ୍ଡିଆ ୱିନ୍ସ ଫ୍ରିଡମ୍ ନାମକ ଏକ ପୁସ୍ତକ ଲେଖିଥିଲେ ଏବଂ 1992 ମସିହାରେ ତାଙ୍କୁ ଭାରତ ରତ୍ନ ସମ୍ମାନ ମଧ୍ୟ ମିଳିଥିଲା। 1919 ମସିହାରେ ଗାନ୍ଧିଜୀ ନିଖିଳ ଭାରତୀୟ ଖିଲାଫତ ସମ୍ମିଳନୀର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ତୁର୍କୀର ସୁଲତାନଙ୍କ ଅଧୀନରେ ଥିବା ମୁସଲମାନମାନଙ୍କର ପବିତ୍ର ସ୍ଥାନଗୁଡ଼ିକୁ ନ ରଖିଲେ ସରକାରଙ୍କୁ ବର୍ଜନ ଓ ଅସହଯୋଗ କରିବା ପାଇଁ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ହେଲେ ବିଶ୍ୱଯୁଦ୍ଧ ପରେ ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳକୁ ତାଙ୍କ ଅଧୀନରୁ କାଢ଼ି ନିଆଗଲା। 1920 ଜୁନ 9ରେ ଆହ୍ଲାବାଦର ସର୍ବଦଳୀୟ ବୈଠକରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। 1920 ଅଗଷ୍ଟ 1ର ପୂର୍ବାହ୍ନରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହେଲା ଏବଂ ସେହିଦିନ ହିଁ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନର ଆରମ୍ଭ ହୋଇଥିଲା। 1920 ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା। 1920 ଡିସେମ୍ବରରେ ନାଗପୁରରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା ଏବଂ ଗାନ୍ଧିଜୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ଗାନ୍ଧୀଙ୍କ ଦ୍ୱାରା ପ୍ରଚାରିତ ପ୍ରଥମ ଗଣ ଆନ୍ଦୋଳନ ଥିଲା।
ସରକାରଙ୍କ ଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନର ଡାକରା ଦିଆଯାଇଥିଲା। ତ ଆଜି ଏମାନେ କ'ଣ ଶିଖିଲେ? ଜାଲିଆନାୱାଲା ବାଗ ହତ୍ୟାକାଣ୍ଡର ସରକାରୀ ତଦନ୍ତ ପାଇଁ 1919 ମସିହା ଅକ୍ଟୋବର 14 ତାରିଖରେ ହଣ୍ଟର କମିଟିର ଗଠନ ହୋଇଥିଲା। 1919 ମସିହାରେ ହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ଆସିଥିଲା, ଯାହାକୁ କି ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। ଏଡୱିନ୍ ମଣ୍ଟେଗୁ ଥିଲେ ସେହି ସମୟରେ ଇଂଲଣ୍ଡର ବୈଦେଶିକ ସଚିବ ଆଉ ଭାରତର ଭାଇସରୟ ଥିଲେ ଲର୍ଡ ଚେମ୍ସଫୋର୍ଡ। ଏହି ଦୁଇ ଜଣଙ୍କ ଦ୍ୱାରା ହିଁ ଏହି ସାମ୍ବିଧାନିକ ସଂସ୍କାର ଗୁଡ଼ିକ ପ୍ରସ୍ତୁତ ହୋଇଥିଲା। ପ୍ରଥମ ବିଶ୍ୱଯୁଦ୍ଧରେ ଟର୍କି ପରାସ୍ତ ହୋଇଥିଲା। ଏହାର ଶାସକ ଥିଲେ ସୁଲତାନ, ଯାହାକୁ କି ମୁସଲମାନମାନେ ତାଙ୍କ ଧର୍ମଗୁରୁ ବା ଖଲିଫା କହୁଥିଲେ। ବିଶ୍ୱଯୁଦ୍ଧ ପରେ ସର୍ଭିସ ଚୁକ୍ତି ଦ୍ୱାରା ସୁଲତାନଙ୍କ ଅଧିକୃତ ଅନେକ ଅଞ୍ଚଳକୁ ତାଙ୍କ ଅଧୀନରୁ ଛଡ଼େଇ ନିଆଗଲା। ଏଥିରେ ଆଘାତ ହୋଇ ଭାରତୀୟ ମୁସଲମାନମାନେ ନିଜ ଧର୍ମଗୁରୁଙ୍କ ସମର୍ଥନରେ ବ୍ରିଟିଶମାନଙ୍କ ବିରୋଧରେ ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ, ଯାହାର ନେତୃତ୍ୱ ନେଇଥିଲେ ଶୌକତ ଅଲି ଓ ମହମ୍ମଦ ଅଲି। ଗାନ୍ଧିଜୀ ମଧ୍ୟ ଖିଲାଫତ ଆନ୍ଦୋଳନକୁ ନିଜର ସମର୍ଥନ ଦେଇଥିଲେ। 1919 ମସିହାରେ ଗାନ୍ଧିଜୀ ନିଖିଳ ଭାରତୀୟ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। 1920 ଜୁନ ଆହ୍ଲାବାଦର ସର୍ବଦଳୀୟ ବୈଠକରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଖିଲାଫତ କମିଟି ଇଂରେଜ ସରକାରଙ୍କ ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। 1920 ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ ଅନୁଷ୍ଠିତ ହୋଇଥିଲା ଜାତୀୟ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନ, ଯେଉଁଥିରେ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବ ଗୃହୀତ ହେଲା। 1920 ଡିସେମ୍ବରରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହେଲା ଏବଂ ଗାନ୍ଧିଜୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ଗାନ୍ଧୀଙ୍କ ଦ୍ୱାରା ପ୍ରଚାରିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ଇଣ୍ଡିଆ ୱିନ୍ସ ଫ୍ରିଡମ୍ ଏହି ପୁସ୍ତକଟି କିଏ ଲେଖିଥିଲେ? କମେଣ୍ଟ ସେକ୍ସନରେ ଏହାର ଆନ୍ସର ଲେଖି ନିହାତି ଜଣାଇବ। ଥ୍ୟାଙ୍କ ୟୁ ଫର ୱାଚିଂ ଆଣ୍ଡ ସି ୟୁ ଇନ୍ ଦ ନେକ୍ସଟ ୱାନ୍।